ସଶସ୍ତ୍ର ମୁକ୍ତି ସଂଗ୍ରାମର ମହାନ ଯୋଦ୍ଧା ସୁରେନ୍ଦ୍ର ଏକ ଅପ୍ରୀତିହତ ଝଡ଼ର ନାମ। ସେହି ଝଡ଼ରେ ଉଡ଼ି ଯାଇଥିଲେ କେବେ ସୂର୍ଯ୍ୟାସ୍ତ ହେଉନଥିବା ସାମ୍ରାଜ୍ୟବାଦୀ ଇଂରେଜ ସରକାରଙ୍କ ଅହଙ୍କାର। ସେ ଥିଲେ ସମ୍ବଲପୁର ଚୌହାନ ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କ ତୃତୀୟ ପୁତ୍ର, ଅନିରୁଦ୍ଧ ସାଏଙ୍କ ବଂଶଧର ଧରମ ସାଏଙ୍କ ଜ୍ୟେଷ୍ଠ ପୁତ୍ର, ସମ୍ବଲପୁର ରାଜ ସିଂହାସନର ନ୍ୟାୟ ଉତ୍ତରାଧିକାରୀ। ମାତ୍ର ରାଜା ହୋଇ ବିଳାସ ବ୍ୟାସନରେ ଶାସନ କରିବା ତାଙ୍କ କପାଳରେ ନଥିଲା। ଜନ୍ମ ମାଟିର ଗୌରବ ଓ ଜାତିର ସ୍ୱାଭିମାନ ରକ୍ଷା କରିବା ପାଇଁ ତାଙ୍କୁ ତ୍ୟାଗର ଯଜ୍ଞବେଦୀରେ ନିଜକୁ ଆହୁତି ଦେବାକୁ ପଡ଼ିଥିଲା। ଏଥିପାଇଁ ତାଙ୍କୁ ବହୁତ ନିର୍ଯାତିତ ହେବାକୁ ପଡ଼ିଥିଲା। ମୋଟ 75 ବର୍ଷରୁ ଦୀର୍ଘ 37 ବର୍ଷ କଟିଥିଲା ନିଭୃତ କାରାଗାରରେ। ଚୌହାନ ରାଜବଂଶର ଶେଷ ରାଜା ମହାରାଜ ସାଏ ଥିଲେ ନିସନ୍ତାନ। ରାଜା ମୃତ୍ୟୁ ପରେ 1827 ଅଧିକାର ଦୃଷ୍ଟିରୁ ସୁରେନ ଗାଦି ଶାସନ ହେବାର କଥା। ମାତ୍ର କୁଚର୍କି ଇଂରେଜ ସରକାର ତାଙ୍କୁ ସେଥିରୁ ବଞ୍ଚିତ କରି ବିଧବା ରାଣୀ ମୋହନ କୁମାରଙ୍କୁ ସିଂହାସନରେ ବସାଇ ଶାସନ ଚଳାଇଲେ। ମାତ୍ର ସମ୍ବଲପୁରର ସାଧାରଣ ପ୍ରଜା ଏପରିକି ଗୌନ୍ତିଆ ଓ ଜମିଦାରମାନେ ସୁରେନଙ୍କୁ ରାଜା ଭାବରେ ଦେଖିବାକୁ ଚାହୁଁଥିଲେ। ଇଂରେଜମାନଙ୍କ ଚକ୍ରାନ୍ତ ସେମାନଙ୍କୁ ନିରାଶ କଲା। ଏହାର ପ୍ରତିକ୍ରିୟା ମଧ୍ୟ ସାଧାରଣରେ ପ୍ରକାଶ ପାଇଲା। ଫଳରେ ମୋହନ କୁମାରୀ ହଟାଇ ସେମାନେ 1833 ମସିହାରେ ବୃଦ୍ଧ ନାରାୟଣ ସିଂଙ୍କୁ ସିଂହାସନରେ ବସାଇଲେ। ଏହା ପଛରେ ମଧ୍ୟ ଇଂରେଜମାନଙ୍କର ନିହିତ ଉଦ୍ଦେଶ୍ୟ ଥିଲା। ଚୌହାନ ରାଜବଂଶ ପ୍ରତି ସମ୍ବଲପୁରବାସୀଙ୍କ ଯେଉଁ ଆସ୍ଥା ଓ ବିଶ୍ୱସ୍ତତା ଥିଲା ତାକୁ ଚୂର୍ଣ୍ଣୀଭୂତ କରିବା ଥିଲା ସେମାନଙ୍କର ଲକ୍ଷ୍ୟ। ଇଂରେଜମାନଙ୍କୁ ଏହି ଅଭିସନ୍ଧି ରାଜ୍ୟବଂଶୀଙ୍କୁ ଅଛପା ନଥିଲା। ଚୌହାନ ବଂଶଲତାର ସୁରେନ୍ଦ୍ର ପରି ଜଣେ ଯୋଗ୍ୟ ଉତ୍ତରାଧିକାରୀ ଥିବା ସତ୍ତ୍ୱେ ନାରାୟଣ ସିଂଙ୍କୁ ରାଜା କରାଯିବା ନିଷ୍ପତ୍ତିରେ ସେମାନେ ସନ୍ତୁଷ୍ଟ ନଥିଲେ। ଠିକ୍ ସେହି ସମୟରେ ଡ୍ରେଗିବିଦ୍ ସଂଘର୍ଷର ସୂତ୍ରପାତ ହେଲା ଓ ଏହା ଥିଲା ସମ୍ବଲପୁର ଇତିହାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋଡ଼। କାରଣ ଏହି ସଂଘର୍ଷକୁ ଆବିର୍ଭାବ ହୋଇଥିଲେ ଜଣେ ମହାନ ଦେଶଭକ୍ତ ସେନାନାୟକ, ଯିଏ ପରେ ବୀର ସୁରେନ୍ଦ୍ର ସାଏ ଭାବେ ପରିଚିତ ହେଲେ। ଡେବ୍ରିଗଡ଼ ସମ୍ବଲପୁର ରାଜାଙ୍କର ଏକ ପାର୍ବତ୍ୟ ଦୁର୍ଗ। ଡେବ୍ରିଗଡ଼ ସୀମାକୁ ଲାଗି ରହିଛି ଲଖନପୁର ଜମିଦାରୀ। ଏହି ଜମିଦାରୀ ବଳଭଦ୍ର ସିଂହଦେଓ ଥିଲେ ସୁରେନ୍ଦ୍ର ଅନୁଗତ। ସୁରେନ୍ଦ୍ର ପ୍ରତି ବୃଦ୍ଧି ପାଉଥିବା ଆସ୍ଥା ରାଜା ନାରାୟଣ ସିଂଙ୍କୁ ଈର୍ଷାନ୍ୱିତ କରିଥିଲା। ଜମିଦାରକୁ ସାକ୍ଷାତ କରିବା ପାଇଁ ସୁରେନ୍ଦ୍ର ଲଖନପୁର ଯାଉଥିବା ଖବର ପାଇ ପୁଲିସ ତାଙ୍କୁ ଗିରଫ କଲା, ଦୁର୍ଗରେ ମୃତ୍ୟୁଦଣ୍ଡ ଭାବେ ଘୋଷଣା କଲା। ସୁରେନ୍ଦ୍ର କୌଣସି ପ୍ରକାର ଖସି ଚାଲିଗଲେ। ମାତ୍ର ସେମାନଙ୍କ ଆକ୍ରମଣରେ ନିହିତ ହେଲେ ବଳଭଦ୍ର। ଏହାର ଅଳ୍ପ ଦିନ ପରେ ରାଜାଙ୍କ ଅନୁଗତ ରାମପୁର ଜମିଦାର ଅଚାନକ ସୁରେନ୍ଦ୍ରଙ୍କ ଗାଁ ଖୁଣ୍ଡା ଆକ୍ରମଣ କଲେ। ଫଳରେ ଆସି 80 ଉତ୍ତେଳନ କରିବା ଛଡ଼ା ଅନ୍ୟ ପନ୍ଥା ନଥିଲା ସୁରେନ୍ଦ୍ରଙ୍କ ପାଇଁ। ପ୍ରତ୍ୟୁତ୍ତରେ ସୁରେନ୍ଦ୍ର ଓ ତାଙ୍କ ଭାଇ ଉଦନ୍ତ ରାମପୁର ଆକ୍ରମଣ କରି ଜମିଦାରଙ୍କ ବାସଭବନରେ ନିଆଁ ଲଗାଇଦେଲେ। ଏଥିରେ ଜମିଦାରଙ୍କ ପିତା ଓ ଗୋଟିଏ ପୁତ୍ରର ମୃତ୍ୟୁ ହେଲା। ଏହି ଅପରାଧ ପରେ ଇଂରେଜ ସରକାର ସୁରେନ୍ଦ୍ର ଓ ଉଦନ୍ତଙ୍କ ସହ ତାଙ୍କ ପିତୃବ ବଳରାମ ସାଏଙ୍କୁ ଗିରଫ କଲେ। 1840 ବିଚାର ହେଲା। ରାୟରେ ସେମାନଙ୍କୁ ଯଥାକ୍ରମେ 5 ବର୍ଷ, 7 ବର୍ଷ ଓ ଆଜୀବନ କାରାବାସ ଆଦେଶ ହେଲା। ମାତ୍ର ପରେ ରାୟର ପରିବର୍ତ୍ତନ କରାଯାଇ ସୁରେନ୍ଦ୍ର ଓ ଉଦନ୍ତକୁ ମଧ୍ୟ ଆଜୀବନ କାରାବନ୍ଧନରେ ଦଣ୍ଡିତ କରାଯାଇ ସେମାନଙ୍କୁ ସୁଦର ହାଜିରବାଗ ଜେଲ୍କୁ ପଠାଗଲା। 16 ବର୍ଷ ପରେ ଜେଲ୍ ହିଁ ବଳରାମଙ୍କ ଶେଷ ନିଶ୍ୱାସ ତ୍ୟାଗ କଲେ। ଦୀର୍ଘ